ଶତ୍ରୁଘ୍ନ ବିଶ୍ୱାଳ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବୁରିଆ ଗ୍ରାମରୁ କହୁଛି। ରିସେଣ୍ଟ ମୋ ଭାଇଙ୍କ ପୁଅର ଦେହ ଖରାପ ଥିଲା, ତ ତାକୁ ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଯିବା ପରେ ସେଥିରେ ଟେଷ୍ଟ ବାହାରିଲା ପରେ ତାକୁ ବ୍ଲଡ଼ ଦରକାର ହେଲା। ବ୍ଲଡ଼ ରିପୋର୍ଟ ଥିଲା ଏ ପଜିଟିଭ୍ ବ୍ଲଡ଼। ତ ଆମ ପାଖରେ ଯାଇକି ଅସମ୍ଭବ ଥିଲା କି ଏ ପଜିଟିଭ୍ ବ୍ଲଡ଼ ମେଡ଼ିକାଲରେ ନଥିଲା। ତ ଆମକୁ ଡକ୍ଟର କହିଲେ କି ଏମର୍ଜେନ୍ସି ବ୍ଲଡ଼ ଦରକାର ଆଉ ଗୋଟେ ବ୍ଲଡ଼ ଆରେଞ୍ଜ କରିକି ନେଇକି ଆସ। ତ ଆମେ ବ୍ଲଡ଼ ଆରେଞ୍ଜରେ ଲାଗିଲୁ, କିନ୍ତୁ ବ୍ଲଡ଼ ଆରେଞ୍ଜ କରିବା ପରେ ଆମର ଆରେଞ୍ଜ ବି ବୃଥା ଗଲା। ତ ଆମେ ବ୍ଲଡ଼ ଆରେଞ୍ଜ କରିପାରିଲୁନୁ। ତ ମୁଁ ମୋ ସାଙ୍ଗମାନଙ୍କୁ ଇନଫର୍ମ କଲି କି ଆଉ ମୋତେ ବ୍ଲଡ଼ ଦରକାର, ଏ ପଜିଟିଭ୍ ବ୍ଲଡ଼ ଗୋଟେ ଦରକାର, ତ କେହି ସାହାଯ୍ୟ କର ମୋତେ ଏ ପଜିଟିଭ୍ ବ୍ଲଡ଼। ତ ସେଇ ସମୟରେ ମୋର ଗୋଟେ ସାଙ୍ଗ ବର୍ଷାରାଣୀ ମହାପାତ୍ର, ସେ କି ସାର୍ଙ୍କ ନମ୍ବର ମୋତେ ଦେଲା। କହିଲା, ଆଉ ସାର୍ ଜଣେ ଚିହ୍ନା ଅଛନ୍ତି ମୋର, ତ କଣ୍ଟାକ୍ଟ କର। ମୁଁ ସାର୍ଙ୍କ ନମ୍ବର ଆଣି କଣ୍ଟାକ୍ଟ କଲି। ସାର୍ଙ୍କ ନାମ ହେଉଛି ରଞ୍ଜନ କୁମାର ମହାପାତ୍ର। ସେ କି ଜଣେ ଦ ବ୍ଲଡ଼ ଡୋନର୍ସ ଓଡ଼ିଶାର ପ୍ରେସିଡେଣ୍ଟ ରଞ୍ଜନ କୁମାର ମହାପାତ୍ର ସାର୍। ତ ସାର୍ ମୁଁ କଣ୍ଟାକ୍ଟ କରି ମୁଁ ମୋର ପ୍ରୋବ୍ଲେମ୍ ଦିଗ କହିଲି। କହିବା ପରେ ସାର୍ ମୋତେ କହିଲେ, କିଛି ଅସୁବିଧା ନାହିଁ, ତ ଆମେ ଅଛୁ, ଆମେ ଆପଣଙ୍କ ପାଇଁ ଗୋଟେ ବ୍ଲଡ଼ ଆରେଞ୍ଜ କରିବୁ। ତ ଏତିକି କହି ସେ ଆମକୁ କହିଲେ କି ଆଉ କିଛି ଭୟ କରିବାର ନାହିଁ, ଆମେ ବ୍ଲଡ଼ ଆରେଞ୍ଜ କରିଦେବୁ। ତ ଏତିକି କହିବି, ଡକ୍ଟରଙ୍କୁ ଗଲା ପରେ ସେ ଆମକୁ ଆସି ଠିକ୍ ସମୟରେ ବ୍ଲଡ଼ ଦେଲେ। ତାଙ୍କ ସହାୟତାରେ ଆମକୁ ଏକ ଏ ପଜିଟିଭ୍ ବ୍ଲଡ଼ ମିଳିଲା। ତ ଯାହାଫଳରେ ସେ ବ୍ଲଡ଼ ପୁଅକୁ ଦିଆଗଲା। ତାପରେ ତାର ସ୍ୱାସ୍ଥ୍ୟ ଟିକେ ଭଲ ରହିଲା ସେଠି ଦେବା ପରେ। ତ ଏଇ ଅସୁବିଧାରେ ବ୍ଲଡ଼ ମିଳିବା ବହୁତ ମୁସ୍କିଲ ହେଇଯାଇଥିଲା ଆମ ପାଇଁ। ତ ଏଇ ସମୟ ଯଦି ସାର୍ ଆମକୁ ସାହାଯ୍ୟ ନ କରିଥାନ୍ତେ, ହୁଏତ କିଛି ବି ହୋଇପାରିଥାନ୍ତା। ତା ବି ଆମେ ଜାଣିନୁ ମାନେ କ'ଣ ହୋଇପାରିଥାନ୍ତା ବୋଲି, କିନ୍ତୁ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ତ ସେଇ ସମୟରେ ଠିକ୍ ସମୟରେ ବ୍ଲଡ଼ ଦେଲେ। ତ ମୁଁ ଆପଣମାନଙ୍କୁ ବି ମେସେଜ କରୁଛି କି ଆପଣ ବ୍ଲଡ଼ ଦେବା ପାଇଁ ଆସନ୍ତୁ। ତ ବ୍ଲଡ଼ ଦେଲେ ହିଁ ବ୍ଲଡ଼ ଦେହ ପାଇଁ ଭଲ। ତ ଯେତେ ବ୍ଲଡ଼ ଦେଲେ ବ୍ଲଡ଼ ଜୀବନ, ରକ୍ତଦାନ ହେଉଛି ମହତ କାମ। ରକ୍ତଦାନ କରନ୍ତୁ ଓ ଜୀବନ ବଚାନ୍ତୁ। ସେତିକି ମୁଁ ସେତିକି କହୁଛି। ଏଇ କରୋନା ଟାଇମ୍ରେ ଯେହେତୁ ସାଙ୍ଗମାନେ ବ୍ଲଡ଼ ଥିଲେ ମଧ୍ୟ କେହି ବି କରୋନା ପାଇଁ ବ୍ଲଡ଼ ଦେବା ପାଇଁ ଆସୁନାହାନ୍ତି। ତ ସାର୍ଙ୍କର ଯେଉଁ ଦ ବ୍ଲଡ଼ ଡୋନର୍ସ ଓଡ଼ିଶା, ଏ କମ୍ପାନୀ, ଏଇ ତାଙ୍କ ଚ୍ୟାନେଲ୍ ସବୁଆଡ଼େ କାମ କରୁଛି। ଜିଲ୍ଲାର ସବୁ ଜିଲ୍ଲାରେ, ସବୁ ଷ୍ଟେଟ୍ରେ ମଧ୍ୟ ତାଙ୍କର କାର୍ଯ୍ୟ ଚାଲିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଆସି ସାର୍ଙ୍କ ସହିତ କଣ୍ଟାକ୍ଟ କରି, ନମ୍ବର କରି ଯୋଗ କରନ୍ତୁ ଓ ବ୍ଲଡ଼ ମଧ୍ୟ ଦାନ କରନ୍ତୁ, ଯାହାକି ଆପଣଙ୍କର ଟିକେ ବ୍ଲଡ଼ ମଧ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବ। ବଞ୍ଚାଇକି ସେ ଖୁସି ଆଉ।